ଟୁ ଓଡ଼ିଶା ପ୍ରିସ୍କୁଲ। ଆମେ ଆଜି ପଢ଼ିବା ଦୀର୍ଘକାର ଯୋଗ। କ ଯୁକ୍ତ ଦୀର୍ଘ କୁ, ଖ ଯୁକ୍ତ ଦୀର୍ଘ ଖୁ, ଗ ଦୀର୍ଘକାର ଗୁ, ଘ ଦୀର୍ଘକାର ଘୁ, ଚ ଦୀର୍ଘକାର ଚୁ, ଛ ଦୀର୍ଘକାର ଛୁ, ବର୍ଗେଜାର ଦୀର୍ଘକାର ଜୁ, ଝ ଦୀର୍ଘକାର ଝୁ, ଟ ଦୀର୍ଘକାର ଟୁ, ଠ ଦୀର୍ଘକାର ଠୁ, ଡ ଦୀର୍ଘକାର ଡୁ, ଢ ଦୀର୍ଘକାର ଢୁ, ମୂର୍ଧନ ଦୀର୍ଘକାର ଣୁ, ତ ଦୀର୍ଘକାର ତୁ, ଥ ଦୀର୍ଘକାର ଥୁ, ଦ ଦୀର୍ଘକାର ଦୁ, ଧ ଦୀର୍ଘକାର ଧୁ, ଦନ୍ତେ ନ ଦୀର୍ଘକାର ନୁ, ପ ଦୀର୍ଘକାର ପୁ, ଫ ଦୀର୍ଘକାର ଫୁ, ବ ଦୀର୍ଘକାର ଭୁ, ଭ ଦୀର୍ଘକାର ଭୁ, ମ ଦୀର୍ଘକାର ମୁ, ଅନ୍ତସ୍ଥ ଜ ଦୀର୍ଘକାର ଜୁ, ର ଦୀର୍ଘକାର ରୁ, ଳ ଦୀର୍ଘକାର ଳୁ, ତାଲବେଶର ଦୀର୍ଘକାର ସୁ, ମୂର୍ଧନ୍ୟସ୍ୱର ଦୀର୍ଘକାର ସୁ, ଦନ୍ତେଶ୍ୱର ଦୀର୍ଘକାର ସୁ, ହ ଦୀର୍ଘକାର ହୁ। କୂପ, କ ଦୀର୍ଘକାର କୁ, ପ, ରୂପ, ର ଦୀର୍ଘକାର ରୁ, ପ, ଧୂପ, ଧ ଦୀର୍ଘକାର ଧୁ, ପ, ଧୂତ, ଦ ଦୀର୍ଘକାର ଦୁ, ତ, ମୂକ, ମ ଦୀର୍ଘକାର ମୁ, କ, ଧୂଳି, ଧ ଦୀର୍ଘକାର ଧୁ, ଳ ଳୀ, ଧୂଳି, ଯୂଥ, ଜ ଦୀର୍ଘକାର ଜୁ, ଥ, ପୂଜା, ପ ଦୀର୍ଘକାର ପୁ, ବର୍ଗେଚାର ଆକାର ଯା, ପୂଜା, ଶୂଳ, ତାଲବେଶର ଦୀର୍ଘକାର ସୁ, ଳ, ମୂଳ, ମ ଦୀର୍ଘକାର ମୁ, ଳ, ଭୂମି, ଭ ଦୀର୍ଘକାର ଭୁ, ମ ରେଶକାର ମି, ଧୂମ, ଧ ଦୀର୍ଘକାର ଧୁ, ମ, ମୂଷିକ, ମ ଦୀର୍ଘକାର ମୁ, ମୂର୍ଧନ୍ୟସ୍ୱର ସି, କ, ମୂଷିକ, ମୟୂର, ମ, ୟ ଦୀର୍ଘକାର ୟୁ, ର, ମୟୂର, ନୂତନ, ନ ଦୀର୍ଘକାର ନୁ, ତ, ଦନ୍ତେ ନ, ନୂତନ, ଭୂଷଣ, ଭ ଦୀର୍ଘକାର ଭୁ, ମୂର୍ଧନ୍ୟଷ, ମୂର୍ଧେଣ, ଭୂଷଣ, ନିରୂପଣ, ନ ରେଶକାର ନି, ର ଦୀର୍ଘକାର ରୁ, ପ, ମୂର୍ଧେଣ, ନିରୂପଣ, ଅପରୂପ, ଅ, ପ, ର ଦୀର୍ଘକାର ରୁ, ପ, ଅପରୂପ, ଅନୁକୂଳ, ଅ, ଦନ୍ତ ନ ରେଶକାର ନୁ, କ ଦୀର୍ଘକାର କୁ, ଳ, ଅନୁକୂଳ, ସୂତାହାଟ, ଦନ୍ତେଶ୍ୱର ଦୀର୍ଘକାର ସୁ, ତ ରେକାର ତା, ହ ରେକାର ହା, ଟ, ସୂତାହାଟ, ଅଇଲାଣି, ବିଲାଇ, ମୂଷା ଯିବ ପଳାଇ, ନୂପୁର ବାଜଇ ଋଣ ଝୁଣ, ନଳକୂପ ଜଳ କର ପାନ, ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିଅ ବନମାଳି।